नमस्कार दर्शक बंधु, स्पष्ट कथार ये विशेष कार्यक्रम को स्वागत करुच्ची। मुझे तापस दे गत अध्याय आपण मैंने देखुले आम एक विशेष प्रसंग नहीं आलोचना करूँ ताकि लोभ। लोभ समस्त मंदर हूँ मूल कारण आ सबु मंद विषय जन्म से लोभठ हो था। लोभ हूँ आम जीवन सबुठ बड़ दुर्भाग्य। जे जथेष्ट से विषय तार ज्ञान ना से जाने ना से के जथेष्ट से विषय से बुझीपे ना। लोभ हूँ एक मानसिक भोक आउ यह केवल अर्थर सीमित न था। यह एपरी एक भोक आमर आत्मसम्मान को आघात पाइले आम निजर से स्वार्थपर जीवनशैली आम जीवन को नियंत्रण कर समय विफल होता। आमती आम गत अध देखुले लोभ एक पाप अटे। आप जो आम जीवन को नियंत्रण करे, आम जीवन को से आम व्यक्तित्व को से कौन करे ना नष्ट कर दिए। तेब आसतु आज ये द्वितीय अध्याय आम से लोभ प्रसंग नहीं आज आलोचना करवा। पूर्वपरि मो सहित मोर बापट अच्छा भाई परेश दास जी की जड़े से सांबादिक आपण को आज विशेष अध्याय को स्वागत करुँ। मोर डाण पट अच्छा रेवरेन्ड संग्राम केशर सिंह जी की ख्रीष्ट सम्मिलित मनरे जन वरिष्ठ पालक अटंट आपण को मध्य आज द्वितीय अध्याय को स्वागत करुँ। मुझे आरंभ करी भाई परेश दास मुझे आरंभ करी। अनेक समय कहुए लोभ हूँ सैतान रमी आम जमी आलोचना करते बाइबल सैतान रणमाला बर्णमाला जमी आम अच्छी आ अरु क्ष जाए आहत लोभ हूँ सैतान रणमाला अटु क्ष आोभ हूँ ए दुर्नीतिग्रस्त प्रकृतिर एक प्रथम एक उपासक। यदि एक मानते उपासक भाव यदि आम बेचना करवा तो लोभ हूँ ए समस्त दुर्नीतिग्रस्त प्रकृतिर से पहुँच प्रथम उपासक। या देखु देखु जदि आम बाइबल मध्य जा प्रेरित पाउल जी कि जड़े प्रसिद्ध प्रवक्ता सुसमाचार जी कि नूतन नियम अधिकांश मंडली मान प्रति जो पत्र लिखा जाखिंट से मंडली जो माने उपासक से लेखन्ति व्यभिचार और समस्त प्रकार असुचिता और लोभ तुम मध्य स्थान न पाओ। आम भितर स्थान न पाओ माने आम हृदय रे लोभ को आम स्थान दबा नहीं। आउ धन लोभ जो प्रकार आम गत थर आलोचना करूँ समस्त अनिष्टर मूल अनेक लोक यही लोभरे पड़ी अपना हृदय को विदीर्ण करी ईश्वर वाक्य कहे। तेणु जो मैंने धनी होगा चाहती से मैंने असंगत कार्य करती क्षतिजनक अभिलाषे पड़ती आ मनुष्य को ध्वंस और विनाश रूप सगर में मग्न कै यह अत्यंत दुखदायक विषय। आज्ञा कारण यही पृथ्वी में जिते प्रकार समस्या रही अधिकांशर जदि मूल कारण आप खोजे ताकि मनुष्यर लोभ। आज्ञा ठीक अच्छे जमी मुझी जमी आम गत अध्याय आम आलोचना करुले जे लोभ एक मानसिक प्रकृति बा एक स्वभाव जहाँकि समाज परिस्थिति आसी न थाए मास्तर ता मैं मनुष्य मैं हृदय मधुर आए हृदय ही जन्म ही था। तो अनेक समय देखा जाए जे ए लोभटा जे आम केवल अर्थर यह सीमित नुह अनेक समय कहते केवल अर्थ पाइबार लालसा थे लोभ आउ किसी लोभ नुह। अनेक समय आम देखू मनुष्य सम्मान भी गोटे लोभ बोली आपने भावुंत यहाँ खाली लोभ बोली कहानी कहीं सीटा आसे। आज कारण हूँ मो भाई आउ जड़े से मोठार बेस ख्याति संपन्न हो बेस लोकप्रिय हो तार सम्मान बढ़ी जाए आईटी ईर्षाटा अच्छे माने से बढ़ी जा बढ़ूना से कहीं बढ़े यही जो चिंताधारा जहाँ ईर्षा बोली कह जाए ईर्षा और लोभ एम गोटे पर परस्पर से मैंने भाई बाबी एमती टाइप रही कह जाए। तेरे ईर्षाटा हूँ
ଏ ପ୍ରକାର ଏକ ବିଷୟ ଯେଉଁଟାକି ଏଇଟା ମନର ମାନେ ହୃଦୟର ଗୋଟେ ଭାବନା ଗୋଟେ ଚିନ୍ତାଧାରା ଯେଉଁଟାକି ବା ଗୋଟେ ଅନୁଭବ ଯେ ଏଇଟା ମୋ ପାଖରେ ନାହିଁ। ଆଜ୍ଞା, ଲୋଭର ବିଷୟଟା ହେଉଛି କ'ଣ? ତା ପାଖରେ ଅଛି ସେଇଟା ମୋ ପାଖକୁ ଆସିବା ଦରକାର, ଆସିବା ଦରକାର। ହଁ, ପଦବୀର ଲାଳସା, ପଦବୀର ଲାଳସା ଯେମିତି ହେଲା, ପଦବୀର ଲାଳସା ହେଲା, କିମ୍ବା ବିଭିନ୍ନ କ୍ଷେତ୍ରରେ କେବଳ ଯେମିତି ଆପଣ କହିଲେ କେବଳ ଟଙ୍କା ପଇସା ବିଷୟରେ ସୀମିତ ନୁହେଁ, ଧନ ସମ୍ପତ୍ତି ବିଷୟରେ ସୀମିତ ନୁହେଁ, ଖ୍ୟାତି ହେଲା, ମାନ ସମ୍ମାନ ହେଲା, କିମ୍ବା ଲୋକପ୍ରିୟତା ହେଲା, କିମ୍ବା ଆଉ ଆଉ କ'ଣ କ'ଣ ସବୁ ମାନେ ବିଭିନ୍ନ କ୍ଷେତ୍ରରେ ଆଜ୍ଞା ଏ ଲୋଭଟା ଏବଂ ଈର୍ଷା କାର୍ଯ୍ୟ କରେ। ଆଜ୍ଞା, ତେବେ ଲୋଭର ଗୋଟେ ଦାୟରା ଅଛି, ଗୋଟେ ମାନେ ଯେମିତି ଆପଣ କହୁଥିଲେ କେବଳ ଅର୍ଥରେ ସୀମିତ ନୁହଁ, ବିଭିନ୍ନ ପ୍ରକାର ତା'ର ମାନେ ତା'ର ସୀମାରେଖା ଅଛି। ତେବେ ଈର୍ଷା ଓ ଲୋଭ ମଧ୍ୟରେ ଆପଣ ପାର୍ଥକ୍ୟ ଆପଣ କ'ଣ ଦେଖୁଛନ୍ତି? ଯେମିତି କହୁଥିଲେ ଯେ ଲୋଭରୁ ମାନେ କ'ଣ ହୁଏ ନା ଈର୍ଷାଟା ଜନ୍ମ ହୁଏ, ୟା ଭିତରେ ଗୋଟେ ବିଭେଦ କ'ଣ ବା ଏକ ପାର୍ଥକ୍ୟ କ'ଣ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଈର୍ଷା ତ ସ୍ୱାଭାବିକ ଭାବରେ ମଣିଷ ପାଖକୁ ଆସିଥାଏ। ଆଜ୍ଞା, ଏଇଥିପାଇଁ ଆସେ ଯେ ମୁଁ ଚେଷ୍ଟା କରୁଛି, ମୋର ଇଚ୍ଛା ଅଛି ସେ ବିଷୟଟି ପାଇବା ପାଇଁ, କିନ୍ତୁ ମୁଁ ପାଉନାହିଁ ବା ପାଇପାରୁନାହିଁ। ତେଣୁ ଯାହା ପାଖରେ ସେ ବିଷୟଟି ଅଛି ତାକୁ ମୁଁ ଏକ ଅନ୍ୟ ଚକ୍ଷୁରୁ ଦେଖିବାକୁ ଆରମ୍ଭ କରେ। ଆଜ୍ଞା, ସେ ଲୋକଟି କାହିଁକି ଭଲରେ ଅଛି, ମୁଁ କାହିଁକି ଏତେ ଭଲରେ ନାହିଁ, ତା'ର ପିଲାମାନେ ଅମୁକ କଲେଜରେ ପାଠ ପଢ଼ୁଛନ୍ତି, ମୋ ପିଲାମାନେ ସେଠି ପାଇପାରୁନାହାନ୍ତି, ବା ତା'ର ଏପରିକି ମୋ ପଡ଼ିଶା ଘରେ ଯେଉଁ ଭାଇ ଅଛନ୍ତି ବା ଭଉଣୀ ଅଛନ୍ତି, ତାଙ୍କର ପିଲାମାନେ ମୋ ପିଲାମାନଙ୍କଠୁ ବେଶୀ ଭଲ ପାଠ ପଢ଼ୁଛନ୍ତି, ତା ବି ଈର୍ଷାର କାରଣ ହୋଇପାରେ। ଅନେକ ସମୟରେ ଯଦି ଦେଖାଯାଏ ଯେ ଅନେକ ପରିବାରରେ ଯଦି ତାକୁ ବେଶୀ ମାନେ ପ୍ରଶଂସା କରାଯାଉଛି, ମୋତେ କରାଯାଉନି, ଏଇଟା ବି ଗୋଟେ ଈର୍ଷାର କାରଣ। ସେଇଟା ଏପରିକି ପରିବାର ଭିତରେ, ଭାଇ ଭଉଣୀମାନଙ୍କ ଭିତରେ, ମନେ କରନ୍ତୁ ପାଞ୍ଚଟି ପୁଅ ଝିଅ ଅଛନ୍ତି, ଆଜ୍ଞା, ବାପା ହୁଏତ ଗୋଟେ ପୁଅକୁ ବେଶୀ ଭଲ ପାଉଛନ୍ତି, ଅନ୍ୟ ପୁଅମାନେ ଈର୍ଷା କରନ୍ତି। ଆଜ୍ଞା, କାହିଁକିନା ସେମାନେ ଦେ ଡିମାଣ୍ଡ ଦ୍ୟାଟ୍ ଲଭ୍, ସେଇ ଯେଉଁ ପ୍ରେମଟା ପାଉଛି ଜଣେ ଭାଇ, ସେଇଟା ମୋର ବି ସେଥିରେ ହକ୍ ଅଛି, ମୁଁ କାହିଁ ପାଇବି ନାହିଁ। ଆଜ୍ଞା, ତା ବି କୁହାଯାଇପାରେ, ହଁ କୁହାଯାଇପାରିବ, ଠିକ୍ ଅଛି। ତ ଯେମିତି ଆପଣ କହୁଥିଲେ ଏଇ ଯେଉଁ ଆମେ ଯେତେବେଳେ ମାନେ ୟା ପୂର୍ବରୁ ମାନେ ଆଲୋଚନା କରୁଥିଲେ ଯେ ଅତିଶୟ ଲୋଭ, ଅତିଶୟ ଲୋଭଟା, ତ ଅତିଶୟ ଲୋଭଟା ଏକ ମାନେ ପ୍ରତିମା ପୂଜା ରୂପ ଲୋଭ ବୋଲି ଆପଣମାନେ ଭାବୁଛନ୍ତି କି? ଈଶ୍ୱରଙ୍କର ବାକ୍ୟ ବାଇବଲ ଲୋଭକୁ ହିଁ ପ୍ରତିମା ପୂଜା ସାଙ୍ଗରେ ତୁଳନା କରେ, ବା ଏଇଟା ଗୋଟେ ମାନେ ପ୍ରତିମା ପୂଜାଟା କ'ଣ ଆକ୍ଚୁଆଲି? ଗୋଟେ ବିଷୟକୁ ଆମମାନଙ୍କ ସମ୍ମୁଖରେ ରଖୁ ଆଉ ସେଇଟା ହେଉଛି ମୋ ପାଇଁ ସବୁଠାରୁ ବଡ଼। ତ ସେମିତି ଯିଏ ବ୍ୟକ୍ତି ଲୋଭୀ ହୁଏ, ଲୋଭାସକ୍ତ ହୁଏ, ସେ ସେଇଟାକୁ ଈଶ୍ୱରଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରେ। ଆଜ୍ଞା, ତ ସେଇଥିପାଇଁ ତାକୁ ପ୍ରତିମା ପୂଜା ବୋଲିକି କୁହାଯାଇଛି, ଆଉ ସେଇଟା ଜଣେ ମନୁଷ୍ୟକୁ ଆଉ ତଳକୁ ତଳକୁ ନେଇଯାଏ। ଆଜ୍ଞା, ତେବେ ଭାଇମାନେ ପରେଶ ଦାସ, ତେବେ ଏଇ ଯେଉଁ ଅତିଶୟ ଲୋଭ ଆମେ ଯାହା ଦେଖୁଛୁ, ଅତିଶୟ ଲୋଭ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଆକ୍ଚୁଆଲି ଗୋଟେ ମଣିଷ ଜୀବନରେ କ'ଣ କ'ଣ ତା'ର ସବୁ ଲକ୍ଷଣ ଦେଖାଯାଏ, ଯେ ଆମେ କେମିତି ଜାଣିବା ଯେ ଏଇ ୟା ଜୀବନରେ ଅତିଶୟ ଲୋଭ ଅଛି, ସେ ଅତିଶୟ ଲୋଭୀ ବ୍ୟକ୍ତି ଅଟେ, ତା'ର ଲକ୍ଷଣ କ'ଣ ସବୁ ଲକ୍ଷଣ ଦେଖିଲେ ଆମେ ଆମ ଭିତରେ ଗୋଟେ ଧାରଣା ଗୋଟେ ସୃଷ୍ଟି ହେବ ଯେ ବାସ୍ତବରେ ସେ ଜଣେ ଲୋଭୀ ଲୋକ ବୋଲି? ଶୁଣନ୍ତୁ, ଗୋଟେ ଦୁଇଟି କଥା ମୁଁ ତ ଯାହା ମନକୁ ଆସୁଛି ମୁଁ କହିବି। ଗୋଟେ ହେଉଛି ସେ ଲୋକଟି ଅତିଶୟ ଆତ୍ମକୈନ୍ଦ୍ରିକ ହୋଇଥିବ, ଆଜ୍ଞା, ଭେରି ସେଲ୍ଫ ସେଣ୍ଟର୍ଡ ପର୍ସନ୍, କେବଳ ନିଜ କଥା ସେ କେବଳ ଚିନ୍ତା କରୁଥିବ, ଅନ୍ୟମାନଙ୍କ ପ୍ରତି ତା'ର କୌଣସି ଚିନ୍ତା ନଥିବ, ଆଉ ଯେଉଁମାନେ ଅନ୍ୟ କାହାର କିଛି ଅସୁବିଧା ଅଛି, ଆଜ୍ଞା, ସେ ଲୋକ ପ୍ରତି ଯେଉଁ ଏମ୍ପାଥି ଆସିବା କଥା, ଯେଉଁ ମନ ଭିତରେ ଯେଉଁ ଦୟା ଆସିବା କଥା ଏ ଲୋକ ପାଖରେ ଦେଖିବାକୁ ପାଇବେ ନାହିଁ ଆପଣ। ଆଉ ଗୋଟେ ବିଷୟ ହେଉଛି ଏଇ ଲୋକଟି କେବେ ବି ସନ୍ତୁଷ୍ଟ ନୁହେଁ। ମନେ କରନ୍ତୁ ଜଣେ ଭାଇ, ମୁଁ ତାଙ୍କୁ ଜାଣେ, ତାଙ୍କ ପାଖରେ 5ଟି ଜମି ଅଛି, ଆଜ୍ଞା, 3ଟି କାର୍ ଅଛି, କିନ୍ତୁ ସେ ଯେତେବେଳେ ଦେଖା ହେଲେ ସେ ଅମୁକ ଜାଗାରେ ଗୋଟେ ଜମି ଅଛି, ସେଇଟା ମୋର ଭାରି ଇଚ୍ଛା କିଣିବା ପାଇଁ, ଆଉ ସେଇଟା କେମିତି କିଣିଲେ ହେବ, କେମିତି ମିଳିବ, ସେଇ ଚିନ୍ତା ହିଁ ସେ କରୁଥିବେ ଦିନ ରାତି, ତାଙ୍କର ଅନ୍ୟ ଆଉ କୌଣସି ଚିନ୍ତା ନାହିଁ, କେମିତି ମୋ ସମ୍ପତ୍ତି ସବୁ, ହଁ ମୋର ସମ୍ପତ୍ତି କେମିତି ବେଶୀ ବଢ଼ିବ, ଠୁଳ କରିବି, ଆଉ ବେଳେବେଳେ ସେ ସେଇଟାକୁ ଜଷ୍ଟିଫାଇ ବି କରିବେ ଯେ ଦେଖୁନାହାନ୍ତି ମୋର 4ଟି ପିଲା ଅଛନ୍ତି, ତାଙ୍କ କଥା ମୋତେ ତାଙ୍କ ଭବିଷ୍ୟତ କଥା ଦେଖିବାର ଅଛି ନା। ଆଜ୍ଞା, ତେବେ ଏଇ ଅତିଶୟ ଲୋଭୀ ଯେଉଁ ବ୍ୟକ୍ତି, ତା ସହିତ ଆପଣ ଡିଲ୍ କେମିତି, ଜଣେ ବ୍ୟକ୍ତି କେମିତି ଡିଲ୍ କରିପାରିବ? ଗୋଟେ ବିଷୟ କରିବା ଦରକାର ଯେ
କାରଣଟା କ'ଣ ତାହା ଚିହ୍ନଟ କରିବା ଦରକାର, ବୁଝିବା ଦରକାର। ବିଶେଷ କରିକି ହୋଇପାରେ ଏଇଟା ଆମମାନଙ୍କର ପରିବାର ଭିତରେ ଅଛି କି ନା ମୋ ବ୍ୟକ୍ତିଗତ ଜୀବନରେ ଅଛି ନା ଆଉ କେଉଁଠି ଅଛି, ଏଇଟାକୁ ଟିକେ ଚିହ୍ନଟ କରିବା ଦରକାର। ଆଜ୍ଞା, କାରଣଟାକୁ ଚିହ୍ନଟ କରିବା ଦରକାର। ଆଉ ଜଣେ ଲୋଭୀ ବ୍ୟକ୍ତି ପ୍ରତି ଯଦି ଆପଣ ତା ପ୍ରତି ବ୍ୟବହାର ଦେଖାଉଛନ୍ତି ତାହେଲେ ଭଦ୍ରତାର ସହିତ କରିବାକୁ ପଡ଼ିବ। ଆଚ୍ଛା, ନିଜକୁ ଆଜ୍ଞା, କାହିଁକି ମାନେ ଆମେ କେହି ବି ଯଦି ମୋତେ କେହି ଗୋଟେ ଦୋଷ ଦେଖେଇକି ଆଙ୍ଗୁଠି ଦେଖେଇ କିଛି କହିଲେ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ, ଏଇଟା ସମସ୍ତଙ୍କ ପାଖରେ ଅଛି। ସେଥିପାଇଁ ଜଣେ ବ୍ୟକ୍ତି ଯଦି ଆମେ ଜାଣୁଛୁ ଏ ଅତିଶୟ ଲୋଭୀ ଏବଂ ଆକୁ କେମିତି ବାଟକୁ ଆଣିବା ପାଇଁ ବୋଲି ଚିନ୍ତା କରୁଛି ତାହେଲେ ମୃଦୁଶୀଳ ଭାବରେ ଭଦ୍ରତାର ସହିତ ତା ପ୍ରତି ଡିଲ୍ କରିବାକୁ ପଡ଼ିବ। ଆଉ ଜଣେ ବ୍ୟକ୍ତି ସେ ଯାହା ବି ଅଟେ ଆଜ୍ଞା ତାଙ୍କୁ ସେ ଅନୁସାରେ ଗ୍ରହଣ କରିବାକୁ ହେବ। କାରଣ ଅନେକ ସମୟରେ କ'ଣ ହୁଏ ଯେ ମୁଁ ଏଇ ସ୍ତରରେ ଅଛି ଆଉ ମୁଁ ଚାହେଁ ସେ ମଧ୍ୟ ସେଇ ସ୍ତରର ହେବା ଦରକାର, ନାଇଁ ସେ କଥା ନୁହଁ। ମାନେ ଯେହେତୁ ଉଦାହରଣ ସ୍ୱରୂପ ଘରେ ବାପା ମା' କ'ଣ କରନ୍ତି, ଛୋଟ ଛୋଟ ପିଲାମାନଙ୍କ ଠାରୁ ସେମାନେ ଅପେକ୍ଷା କରନ୍ତି ଯେ ଏମାନେ ଯେମିତି ବଡ଼ ବଡ଼ ଚିନ୍ତାଧାରା ଏସବୁ ସେ ପିଲାମାନେ ମଧ୍ୟ ସେଇ ଲେବେଲ୍କୁ ଆସନ୍ତୁ, କିନ୍ତୁ ଏ କଥା ଭୁଲିଯାଆନ୍ତି ଯେ ପିଲାମାନଙ୍କର ବୟସ ସେମାନଙ୍କର ପରିପକ୍ୱତାରେ ସେମାନେ ତାଙ୍କ ଠାରୁ ବହୁତ ତଳେ ଅଛନ୍ତି ଆଉ ସେଇ ଲେବେଲ୍କୁ ଆସିବା ପାଇଁ ସମୟ ଲାଗିବ, ସମୟ ଲାଗିବ। ତେବେ ପିଲାମାନଙ୍କୁ ସେଇ ସ୍ତରରେ ଆମକୁ ଗ୍ରହଣ କରିବାକୁ ହେବ ଯେ ସେମାନେ ସେତିକି ଧୀରେ ଧୀରେ ବଢ଼ିବେ, ମୁଁ ସେମାନଙ୍କୁ ଏତିକି ଆଶା କରିପାରିବେ ନାହିଁ। ଆଜ୍ଞା, ସେମାନେ ଯେତେବେଳେ ଏ ଲେବେଲ୍ରେ ଅଛନ୍ତି ମୁଁ ତାଙ୍କୁ ସେମାନଙ୍କୁ ଏ ଲେବେଲ୍ରେ ଆଶା କରିପାରିବେନି, ଏଇଟା ଆମମାନଙ୍କୁ ପ୍ରଥମେ ବୁଝିବା ଦରକାର। ତେବେ ଜଣେ ଲୋଭୀ ବ୍ୟକ୍ତିକୁ ଯଦି ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ବଦଳେଇବା ପାଇଁ କିମ୍ବା ଫେରିବା ପାଇଁ ତାହେଲେ ପ୍ରଥମେ ତାଙ୍କୁ ସେ ଯେ ପ୍ରକାର ଅଛନ୍ତି ସେ ପ୍ରକାର ତାଙ୍କୁ ଗ୍ରହଣ କରିବାକୁ ହେବ। ଆଉ ଆଉ ଯଦି କିଛି ପ୍ରତିକାର କରି ହେଉନାହିଁ ତାହେଲେ ଏଡ଼େଇ ପାରିବେ, କିନ୍ତୁ ନିଜର ସକାରାତ୍ମକ ଚିନ୍ତାଧାରାକୁ ସବୁବେଳେ ଦୃଢ଼ କରିବା ଦରକାର। ଆଜ୍ଞା, କାହିଁକି ମାନେ ନକାରାତ୍ମକ ପ୍ରଭାବ ଏତେ ଚାପ ପକାଇବ। ଆଜ୍ଞା, ଯେ ଆପଣ ସହଜରେ ଯଦି ବା ସକାରାତ୍ମକ ଚିନ୍ତାଧାରା ନେଇକି ଯାଇଥିବେ କିନ୍ତୁ ନକାରାତ୍ମକ ଆଡ଼େ ଢଳିପାରିବେ, ଢଳିଯିବାର ସମ୍ଭାବନା ଅଛି। ତେବେ ସେଥିପାଇଁ ଯଦି ଆଉ ଜଣଙ୍କୁ ଆପଣ ପ୍ରତିକାର କରିବା ପାଇଁ ଚାହାନ୍ତି, ତାକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାଙ୍କୁ ସେଥିରୁ ବାହାର କରି ଆଣିବା ପାଇଁ ଚାହାନ୍ତି, ତାହେଲେ ଏଇ କେତେଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ଠିକ୍ ଅଛି, ଆପଣ ଗୋଟେ ଭଲ କଥା କହୁଥିଲେ, ଯେମିତି ପରିବାରରେ ଗୋଟେ ଆପଣ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଲେ, ଯେମିତି ପରିବାରରେ ଯେମିତି ଏ ସ୍ତର ମୋ ପିଲା ଯଦି ତାଠୁ ସେଇ ସ୍ତରରେ ପହଞ୍ଚି ପାରୁନି ତାହେଲେ ମୋତେ ପହଞ୍ଚିବାର ଅଛି। ତ ଭାଇ ପରେଶ ଦାସ, ଆମେ ଦେଖୁ ଯେ ଅନେକ ସମୟରେ ଏଇ ଯେଉଁ ମଣିଷର ଯେଉଁ ଲାଳସା ବା ମଣିଷର ଯେଉଁ ଅତିଶୟ ଲୋଭର ଯେଉଁ ସ୍ୱଭାବ ଜୀବନର ଆମ ଜୀବନର ସମ୍ପର୍କକୁ ମାନେ ପ୍ରଭାବିତ କରେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ନିଶ୍ଚିତ ଭାବରେ, କାରଣ ଯଦି ପରିବାର ଭିତରେ ହେଉ ବା ନିଜର ବନ୍ଧୁମାନଙ୍କ ଭିତରେ ହେଉ ବା ନିଜର ସହକର୍ମୀମାନଙ୍କ ଭିତରେ ହେଉ, ଯଦି ଆମେ ଈର୍ଷା କରୁ ଜଣକୁ ସେଟା ଜଣାପଡ଼ିବ, ଆଉ ସେତେବେଳେ ସମ୍ପର୍କଟା କେବେ ହେଲେ ସ୍ୱାଭାବିକ ହେବ ନାହିଁ, ଭାଙ୍ଗିଯାଏ, ଏଇଟା ଭାଙ୍ଗିଯିବ ବା ତା ନର୍ମାଲ୍ ହେବ ନାହିଁ, ଇଟ୍ ୱିଲ୍ ବି ସମଥିଙ୍ଗ ଆବ୍ନର୍ମାଲ୍। ଆଜ୍ଞା, ତେଣୁ ନାଇଁ, ଲୋଭ ଯଦି ମନ ଭିତରେ ଅଛି ତାହେଲେ ମୋର ଜୀବନକୁ ତାହା ବ୍ୟାପକ ଭାବରେ ପ୍ରଭାବିତ କରିବ। ହଁ, ଅନେକ ସମୟରେ ଆମେ ଦେଖୁ ଏଇଟା ପରିବାରରେ ଯେ ଯଦି ଦୁଇ ଭାଇ ଅଛନ୍ତି, ଦୁଇ ଭାଇର ପିଲାମାନେ ଅଛନ୍ତି, ପୁଅ ଝିଅ ଅଛନ୍ତି, ଯଦି ଗୋଟେ ପରିବାରରେ ଗୋଟେ ପୁଅ ଝିଅମାନେ ଭଲ ପଢ଼ୁଛନ୍ତି ବା ଭଲ କରୁଛନ୍ତି ଆଉ ଗୋଟେ କରୁନାହାନ୍ତି, ଅନେକ ସମୟରେ ଏଇ ଯେଉଁ ପ୍ରକାର ଯେଉଁ ଗୋଟେ କମ୍ପାରିଜନ୍ ଦ୍ୱାରା ପରିବାର ଭିତରେ ସମ୍ପର୍କକୁ ସେ ନଷ୍ଟ କରିଦିଏ। ତ ଏଇ ଯେଉଁ ଲୋଭ ନେଚର୍ଟା ବା ତା ପିଲାଠୁ ମୋ ପିଲା ଆହୁରି ବେଟର୍ ହେବା କଥା ବା ଏଇ ଯେଉଁ ସ୍ୱଭାବଟା ମନ ଭିତରେ ଆସେ, ଆମେ ଦେଖୁ ଯେ ଅନେକ ସମୟରେ ଗୋଟେ ପରିବାର ଭିତରେ ଆଉ ସମ୍ପର୍କକୁ ସେଇଟା ନଷ୍ଟ କରିଦିଏ। ତେବେ ଅତିଶୟ ଲୋଭର ଏଇ ଯେଉଁ ନକାରାତ୍ମକ ଫଳଗୁଡ଼ିକ କ'ଣ ହୁଏ? ଅତିଶୟ ଲୋଭ ଜଣେ ବ୍ୟକ୍ତିକୁ ପ୍ରଥମତଃ ଯେମିତି ଗୋଟେ ପରିବାର ଭିତରେ ଆମେ ଆଲୋଚନା କରୁଥିଲେ, ଯଦି ପରିବାରରେ ଦୁଇ ପିଲା ଦୁଇ ଭାଇ ଅଛନ୍ତି, ଦୁଇ ଭାଇର ପିଲାମାନେ ଅଛନ୍ତି, ଯେତେବେଳେ ଏଇ ପ୍ରକାର ବିଷୟ ସବୁ ଘଟେ ତା'ର ନକାରାତ୍ମକ ତା'ର ଫଳାଫଳ ଗୁଡ଼ିକ କ'ଣ ଗୋଟେ ପରିବାରରେ କେମିତି ତା'ର ପଡ଼ିଥାଏ? ଏଇଟା ବିଶେଷ କରିକି ଜଣେ ବ୍ୟକ୍ତିକୁ ପୁରାପୁରି ସ୍ୱାର୍ଥ କେନ୍ଦ୍ରିକ କରିପକାଏ। ଆଜ୍ଞା, ଜଣେ ବ୍ୟକ୍ତି ସ୍ୱାର୍ଥପର ବ୍ୟକ୍ତି ହୋଇଯାଏ ଆଉ ଦରକାର ପଡ଼ିଲେ ସେ କ୍ରୋଧ ବି କରେ। ଆଜ୍ଞା, କାହିଁକି ନା ତା'ର ସ୍ୱାର୍ଥ ସଫଳ ହେଉନାହିଁ, ଆଜ୍ଞା ପୂର୍ଣ୍ଣ ହେଉନାହିଁ। ଆଜ୍ଞା, ଏହା ମଧ୍ୟ ଈର୍ଷାକୁ ବଢ଼ାଏ। ଆଜ୍ଞା, ସେ ଅନ୍ୟକୁ ଦେଖିଲେ ସହିପାରେ ନାହିଁ ଆଉ ଏକ ଅସୁସ୍ଥ
ଏ ଯେଉଁ ପ୍ରତିଦ୍ୱନ୍ଦ୍ୱିତାର ମନ ଜାଗ୍ରତ କରେ ଯେ ଭଲ ମନୋଭାବ ରଖିକି ନୁହେଁ କିନ୍ତୁ ଏକ କୁଚିନ୍ତା ରଖିକି ମୁଁ କୌଣସି ମତେ ତାକୁ ତଳେ ପକେଇବି ମୁଁ ଆଗକୁ ବଢ଼ିବି ଏଇ ଯେଉଁ ଚିନ୍ତାଧାରା ନେଇକି ଏଇଟା ଆକ୍ଚୁଆଲି ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ବୋଲି କୁହାଯିବ ନାହିଁ ଏଇଟା ଅସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ସେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚାହୁଁଛି କିନ୍ତୁ ମାନେ କୁଚିନ୍ତା ରଖିକି ମାନେ ତାକୁ ତଳେ ପକେଇକି ମୋତେ ଯିବାକୁ ପଡ଼ିବ ଏଇ ଯେଉଁ ଚିନ୍ତାଧାରା ତେବେ ବର୍ତ୍ତମାନ ଗୋଟେ ଛୋଟ ଗୋଟେ ବିରତି ନେବା ଆଉ ବିରତି ପରେ ଏଇ କାର୍ଯ୍ୟକ୍ରମ ପୁଣି ଆମେ ଆଗେଇ ନେବା ତେବେ ଦର୍ଶକ ବନ୍ଧୁ ଗୋଟେ ଛୋଟ ବିରତି ନେବା ବିରତି ପରେ ପୁଣି ଆମର ଏଇ ବିଶେଷ କାର୍ଯ୍ୟକ୍ରମ ସ୍ପଷ୍ଟ କଥାକୁ ଆମେ ଆଗେଇ ନେବୁ ଆପଣ ଦେଖୁଥାନ୍ତୁ ସ୍ପଷ୍ଟ କଥା ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କାର୍ଯ୍ୟକ୍ରମ ସ୍ପଷ୍ଟ କଥାର ଏହି ବିଶେଷ ଅଧ୍ୟାୟକୁ ପୁଣିଥରେ ସ୍ୱାଗତ କରୁଛୁ ବ୍ରେକ୍କୁ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ବାସ୍ତବରେ ଲୋଭର ତା'ର ନକାରାତ୍ମକ ସବୁ ତା'ର ବିଷୟ ଗୁଡ଼ିକ କ'ଣ ତେବେ ଭାଇ ପରେଶ ଦାସ ଅନେକ ସମୟରେ ଦେଖାଯାଏ ଯେ ଯାହା କିଛି ବିଷୟ ଗୁଡ଼ିକ ଯାହା କିଛି ଜିନିଷ ଗୁଡ଼ିକ ସମାଜର ବ୍ୟବହାର ପାଇଁ ଥାଏ ଅନେକ ସମୟରେ ସେଗୁଡ଼ିକ ବି ଆମ ଜୀବନରେ ଆମେ ଭାବୁ ସେଗୁଡ଼ା ମୁଁ କେମିତି ମୁଁ ତାକୁ ମାନେ ଅକ୍ତିଆର କରିକି ମୁଁ ନେବି ଆଉ ସେସବୁ ବିଷୟକୁ ମୋ ଜୀବନ ମୋର ବ୍ୟବହାର ପାଇଁ ମୁଁ କେମିତି ଆଣିବି ଏଗୁଡ଼ାକ ଆପଣ କେମିତି ଜଣେ ଲୋଭାଶକ୍ତ ବ୍ୟକ୍ତି ଏପ୍ରକାର କାହିଁକି ସେ କରେ ଶୁଣନ୍ତୁ ମନୁଷ୍ୟ ଗୋଟିଏ ପ୍ରାଣୀ ମନୁଷ୍ୟ ଛଡ଼ା ପୃଥିବୀରେ ଆହୁରି ବହୁତ ପ୍ରକାର ପ୍ରାଣୀ ଅଛନ୍ତି ଆଜ୍ଞା ସେମାନଙ୍କର ବି ଇଚ୍ଛା ଥାଏ ଯେ ମୁଁ ହୁଏତ ଯଦି ରାସ୍ତାରେ ଦେଖୁଛନ୍ତି ଗୋଟେ କୁକୁର ଯାଉଛି ଯଦି କିଛି ଖାଦ୍ୟ ପଡ଼ିଛି ତା'ର ଇଚ୍ଛା ହୁଏ ସେଇଟା ମୁଁ ଖାଇବି ଆଜ୍ଞା କାରଣ ସେ ସେଇଟାକୁ ଖାଇବାକୁ ଇଚ୍ଛା କରେ ତା'ର ନିଜର ଭୋକ ଯେମିତି ମେଣ୍ଟିବ ସେଥିପାଇଁ ସେ ଭବିଷ୍ୟତ କଥା ଚିନ୍ତା କରେନି ଆଜ୍ଞା କିନ୍ତୁ ପଶୁପକ୍ଷୀଙ୍କ ଅପେକ୍ଷା ମନୁଷ୍ୟକୁ ଈଶ୍ୱର ଶକ୍ତି ଦେଇଛନ୍ତି ଚିନ୍ତା କରିବା ପାଇଁ ଟୁ ଲୁକ୍ ଫାର୍ ଇନ୍ ଟୁ ଦ ଫ୍ୟୁଚର୍ ଆଉ ବହୁତ ଆଗକୁ ମନୁଷ୍ୟ ଚିନ୍ତା କରେ ଆଜ୍ଞା ଆଉ ସେଥିପାଇଁକା ମନୁଷ୍ୟ ଭାବେ ଯେ ମୋର ଏଇ ବିଷୟ ସବୁ ଦରକାର ନହେଲେ ମୋର ଭବିଷ୍ୟତରେ ଅସୁବିଧା ହେବ ଆଉ ଏପରି ଅବସ୍ଥାରେ ସମାଜର ବ୍ୟବହାର ପାଇଁ ଯେଉଁ ବିଷୟ ସବୁ ଅଛି ତାକୁ ମଧ୍ୟ ଲୋକ ଅକ୍ତିଆର କରେ ମୁଁ ଆପଣଙ୍କୁ ମୋର ନିଜର ଚିନ୍ତାରୁ ଗୋଟେ କଥା କହୁଛି ଆପଣଙ୍କ ସହରରେ ଯେଉଁ ରାସ୍ତା ଅଛି ଆଜ୍ଞା ଅନେକ ସ୍ଥାନକୁ ଆପଣ ଯିବେ ଦେଖିବେ ସେ ଅଞ୍ଚଳର ଯେଉଁ କଲୋନୀ ଅଛି ସବୁ ସେ ରାସ୍ତା ସବୁ ବହୁତ ସରୁ କିନ୍ତୁ ପ୍ରକୃତରେ ସେ ରାସ୍ତା ସରୁ ନଥିଲା ଯେତେବେଳେ ସେଇ ସହରର ଯେତେବେଳେ ପରିକଳ୍ପନା କରାଗଲା ସେ ରାସ୍ତାରେ ହୁଏତ ଥିଲା 50 ଫୁଟର କି 100 ଫୁଟର ତା କମିକୁ 30 ଫୁଟକୁ ଆସିଯାଇଛି କ'ଣ ପାଇଁ ନା ଉଭୟ ରାସ୍ତାର ଉଭୟ ପଟେ ଯେଉଁ ମନୁଷ୍ୟମାନେ ବାସ କରୁଛନ୍ତି ତାଙ୍କର ଘର ଅଛି ସେମାନେ ତାଙ୍କର ପାଚେରୀକୁ ସେତିକି ଆଗକୁ ଠେଲି ଠେଲି ନେଇଯାଇଛନ୍ତି କିଏ କେଉଁଠି 10 ଫୁଟ କିଏ 20 ଫୁଟ 15 ଫୁଟ ଆଉ ପରେ ସେମାନେ କଥାବାର୍ତ୍ତା କରନ୍ତି ମୁଁ ଏଇ ଅଧିକା ସେତିକି ଜମି ମାରିନେଲି ଆଚ୍ଛା ସେତିକି ନେଇ ସେ କ'ଣ କରିବେ ଏପରିକି 2 ଫୁଟ 3 ଫୁଟ ପାଇଁ ବି ଲୋକମାନେ ବର୍ତ୍ତମାନ କୋର୍ଟରେ କେସ୍ କରୁଛନ୍ତି ଯଦିଓ ସେ ଜମି ସେମାନେ ଯଦି ବି ସେ ଜମିଟା ପାଇବେ ତାଙ୍କର କୌଣସି କାମରେ ସେଇଟା ଆସିବ ନାହିଁ କିନ୍ତୁ ତାକୁ ନେଇକି ସମସ୍ୟା ରହିଛି ଆଚ୍ଛା ଯେଉଁ ସେଇ ଲୋକମାନେ ବୁଝିପାରନ୍ତି ନାହିଁ ଯେ ତାଙ୍କ ଘରକୁ ଯେତେବେଳେ ଲୋକମାନେ କିଏ ବୁଲିବାକୁ ଆସୁଛନ୍ତି ଯଦି କିଏ ଜଣେ ଭଦ୍ରଲୋକ ଗୋଟେ 4-wheeler କାର୍ରେ ଆସିଲେ ତାଙ୍କ ଘର ସାମ୍ନାରେ ଯେହେତୁ ତାଙ୍କର ଲୋଭ ଏତେ ବେଶୀ ହେଲା ଯେ ତାଙ୍କ ଘରକୁ ଲୋକ ଯିଏ ବୁଲି ଆସିବ ତା ପାଇଁ କାର୍ ପାର୍କିଂର ବ୍ୟବସ୍ଥା ନାହିଁ ସେ କଥାକୁ ଚିନ୍ତା କି କରନ୍ତି ନାହିଁ ଆଜ୍ଞା ଆପଣ ଦେଖନ୍ତୁ ଅଦ୍ଭୁତ କଥା ଶୁଣିବାକୁ ମିଳେ ବେଳେବେଳେ ଲୋକମାନେ ନଦୀ ଶଯ୍ୟାକୁ ବି ମାଡ଼ି ବସୁଛନ୍ତି ନଦୀ ଗୋଟିଏ ପ୍ରାକୃତିକ ବିଷୟ ଆଜ୍ଞା ଈଶ୍ୱର ସୃଷ୍ଟି କରିଛନ୍ତି ନଦୀ ତା ରାସ୍ତାରେ ଯାଉଛି ତାକୁ କେହି ଅଟକାଇବାର ନାହିଁ କିନ୍ତୁ ନଦୀ ଶଯ୍ୟାକୁ ବି ଲୋକମାନେ ଅକ୍ତିଆର କରି ସେଠି ଘର ତିଆରି କରୁଛନ୍ତି ଯେଉଁଟାକି ପରେ ସମସ୍ୟା ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ ଜଙ୍ଗଲ କଥା ଦେଖନ୍ତୁ ଜଙ୍ଗଲକୁ ଲୋକମାନେ ମନ ଇଚ୍ଛା କାଟି ଦେଉଛନ୍ତି ରାସ୍ତା ତିଆରି ହେଉଛି ଘର ତିଆରି ହେଉଛି ଆଉ ଆମେ ବର୍ତ୍ତମାନ ଏ ଯେଉଁ ପରିବେଶର ଯେଉଁ ପରିବର୍ତ୍ତନ ସବୁ ଘଟୁଛି ଯେଉଁଟା ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ବୋଲି କ୍ଲାଇମେଟ୍ ଚେଞ୍ଜ ହେଉଛି ଆଜ୍ଞା ତା'ର ଗୋଟେ ବଡ଼ କାରଣ ହେଲା
ଯେ ମନୁଷ୍ୟର ଗ୍ରିଡ୍, ମନୁଷ୍ୟର ଲୋଭ, କାରଣ କୁହାଯାଏ ଯେ ଦ ଆର୍ଥ ହାଜ୍ ଏଭ୍ରିଥିଂ ଫର୍ ଏଭ୍ରିବଡିଜ୍ ନିଡ୍ ବଟ୍ ନଟ୍ ଫର୍ ଏଭ୍ରିବଡିଜ୍ ଗ୍ରିଡ୍। ସମସ୍ତଙ୍କର ଆବଶ୍ୟକତା ଅନୁଯାୟୀ ପୃଥିବୀରେ ସବୁକିଛି ବିଷୟ ଅଛି, କିନ୍ତୁ ସମସ୍ତଙ୍କର ଲୋଭ ପାଇଁ ନାହିଁ। ଆଜ୍ଞା, ତେଣୁ ଆମେ ଯଦି ଆଜି ଭୟଙ୍କର ବର୍ଷା ବା ଭୟଙ୍କର ଗରମ ର ସମ୍ମୁଖୀନ ହେଉଛୁ, ପ୍ରାକୃତିକ ପରିବର୍ତ୍ତନ ସବୁ ଘଟୁଛି ଆମ ଚାରିପଟେ, ଆଜ୍ଞା, ତା'ର ଏକ ବଡ଼ କାରଣ ହେଉଛି ମଣିଷର ଲୋଭ। ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ। ତ ଆମେ ଅନେକ ସମୟରେ ଦେଖୁଛୁ, ଯେମିତି କହୁଥିଲେ ଯେ ଲୋଭ ମାନେ ଏତେ ଆମ ଭିତରେ ଗୋଟେ ମାନେ ମାନେ ଘର କରିଯାଇଛି ଯେ ନିଜ ନିଜର ବିଷୟ ବା ନିଜର ଅନ୍ୟଠୁ ପାଇବାର ଆଶା, ତତ୍ସହିତ ଯେଉଁଟା ସମାଜ ପାଇଁ ବ୍ୟବହାରଯୋଗ୍ୟ ବିଷୟ ତାକୁ ବି କେମିତି ଆମେ ହାସିଲ କରିବା ପାଇଁ ଅନେକ ସମୟରେ ଆମେ ଇଚ୍ଛା କରିଥାଉ, କୌଣସି ମତେ ମାଡ଼ି ବସିବା, କୌଣସି ମତେ ମାଡ଼ି ବସିବା। ଯେମିତି କହୁଥିଲେ ମୋର ଯଦି ମୋର 30 ଫୁଟ୍ ଜାଗା, ମୋ ଆଗରେ 50 ଫୁଟ୍ ଜାଗା ଯଦି ମୁଁ ଆଗକୁ ଅଛି, ତାକୁ ମାଡ଼ି ବସିକି ଛୋଟ କରିଦେଉଛି। ତ ଲୋଭ ମାନେ ଏତେ ଦୂର ଯାଏ ଆମ ଜୀବନରେ, ମାନେ ଆମ ଜୀବନକୁ ସେଇଟା ମାନେ ମାନେ ପ୍ରଭାବିତ କରୁଛି। ତ ଗୋଟେ ସେଇଥିପାଇଁ ମୁଁ ମୋର ପ୍ରଶ୍ନଟା, ଆଉ ଗୋଟେ କଥା ମୁଁ ଖାଲି ଆଜ୍ଞା ଇଣ୍ଟରପ୍ଟ କରୁଛି, ଯେ ଯେତେବେଳେ ମୁଁ ସେଇ କାମଟି କରୁଛି, ଯେଉଁ ଜମି ମୋର ନୁହେଁ ତାକୁ ମାଡ଼ି ବସୁଛି, ବା ଯେଉଁ ଘର ମୋର ନୁହେଁ ତାକୁ ମାଡ଼ି ବସୁଛି, ମୁଁ ଭାବୁନାହିଁ ଯେ ମୁଁ ଯାହା କରୁଛି ସେଇଟା ଠିକ୍ ନୁହେଁ, ହଁ ଭୁଲ କାମ କରୁଛି। ତେବେ ମୋର ସେଇ ପ୍ରଶ୍ନ ଯେ ଅତିଶୟ ଲୋଭୀ ହେବା କାହିଁକି ଗୋଟେ ଗୋଟେ ମଣିଷ ଜୀବନରେ ଏତେ ଆବଶ୍ୟକ ହୋଇପଡ଼ିଛି, ବା ଏଇଟା ଏକ ଉଚିତ କି, ଅତିଶୟ ଲୋଭୀ ହେବା କାହିଁକି? ଏଇଟା ଆକ୍ଚୁଆଲି ଉଚିତ ନୁହେଁ, ଯେହେତୁ ଆମେ ପ୍ରଥମ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଥିଲୁ ଯେ ଲୋଭ ହେଉଛି ଗୋଟେ ପାପ। ଆଜ୍ଞା, ଆଉ ପାପଟା ଭଲ ବିଷୟ ନୁହେଁ ଯେଉଁଟାକି ମଣିଷ ଧରି ରଖିବ। ଆଜ୍ଞା, ଏକ ତ ଈଶ୍ୱର ମଧ୍ୟ ସେଇଟା ପସନ୍ଦ କରନ୍ତି ନାହିଁ, ଆଉ ଦିନେ ଈଶ୍ୱରଙ୍କ ସମ୍ମୁଖୀନ ହେବାକୁ ହେବ ମଣିଷକୁ। ଆଜ୍ଞା, ଅତିଶୟ ଲୋଭୀ ହେବା ଉଚିତ ନୁହେଁ, କାରଣ ଲୋଭ ଗୋଟେ ଏମିତି ବିଷୟ ଯେଉଁଟା କେବେ ବି ଆପଣଙ୍କୁ ପରିତୃପ୍ତି ଆଣିଦେବ ନାହିଁ, ଆପଣ ଯେତେ ପାଇଲେ ମଧ୍ୟ ସନ୍ତୁଷ୍ଟ ହୋଇପାରିବେ ନାହିଁ। ପରେଶ ଭାଇ ବି କହୁଥିଲେ ଆଗରୁ ଯେ ଜଣଙ୍କ ପାଖରେ ଏତେ ଅଛି, ତଥାପି ସେ ଆଉ ଜଣଙ୍କର ଲୋଭ କରୁଛି, ତାର ଅର୍ଥ ହେଉଛି ଯେ ତା ପାଖରେ ପ୍ରଚୁର ପରିମାଣରେ ଅଛି, ମାତ୍ର ସେଥିରେ ସେ ସନ୍ତୁଷ୍ଟ ନୁହେଁ, ସନ୍ତୁଷ୍ଟ ନୁହେଁ। ତାହେଲେ ଅନ୍ୟ ପାଖରେ ଯାହା ଅଛି ତାହା ପାଇଗଲେ ଯଦି ସେ ସନ୍ତୁଷ୍ଟ ହୋଇଯିବ, ତାର କିଛି ମାନେ ନାହିଁ। ଆଜ୍ଞା, କାରଣ ଲୋଭ ଏମିତି ଗୋଟେ ବିଷୟ ଯେଉଁଟାକି ଆପଣଙ୍କୁ ଖାଲି ବଢ଼େଇ ବଢ଼େଇ ନେବ, ଯେତେ ଅକ୍ତିଆର କଲେ ବି ଆଉ ଟିକେ ଆଉ ଟିକେ ଆଉ ଟିକେ। ଯେମିତିକି ଶୁଖିଲା ମାନେ ଏଇ ଯେଉଁ ମରୁଭୂମିରେ ପାଣି ଆପଣ ଢାଳିବେ, ପାଣି ବୋତଲରେ ନେଇକି ପାଣି ଢାଳିବେ ଯାହା ଅବସ୍ଥା, ସେମିତି ଭଳି ଲୋଭ ଗୋଟେ ଏମିତି ଗୋଟେ ମରୁଭୂମି ଯେଉଁଠି ଆପଣ ଯେତେ ବୋତଲ ପାଣି ଢାଳିଲେ ମଧ୍ୟ ସେ କୁଳେଇବ ନାହିଁ। ଆମେ ଯେମିତି କହୁଥିଲା ଆପଣ ଠିକ କଥା କହିଲେ, ଯେମିତି ଆମେ ଏଇଟା ଗୋଟେ ଜାଗତିକ ଗୋଟେ ସ୍ୱଭାବ ବା ନେଚର ବା ଜାଗତିକ ସ୍ୱଭାବ, ତେବେ ଆମେ ଏହାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଯେ ଜାଗତିକ ସ୍ୱଭାବ ଏବଂ ଆତ୍ମୀୟ ସ୍ୱଭାବ ଭିତରେ କ'ଣ, ଆଉ ଆତ୍ମୀୟ ସ୍ୱଭାବରେ ବଢ଼ୁଥିବା ଲୋକମାନଙ୍କ ଭିତରେ ଲୋଭ ରହିବା କେମିତି କେମିତି ରୁହେ ନାହିଁ। ତେବେ ଭାଇ ପରେଶ ଦାସ ଯେମିତି କହୁଥିଲେ, ଯେମିତି ଆପଣ ବି କହୁଥିଲେ ମାନେ କିସମ ଆଗରୁ, ଯେ ସମାଜ ପାଇଁ ବ୍ୟବହାର ହେଉଥିବା ବିଷୟ ବି କୁ ଲୋଭ କରିକି ଲୋକମାନେ ଅନେକ ସମୟରେ ନିଜର ବ୍ୟବହାର ପାଇଁ ତାକୁ ମାନେ କରନ୍ତି, ତେବେ ଏ ଲୋଭକୁ କେମିତି ରୋକାଯାଇପାରିବ? ଗୋଟେ ମଣିଷ ମୁଁ କ'ଣ କଲେ ମୋ ଜୀବନରେ ମୁଁ ସେ ଲୋଭ ଉପରେ ମୋର ନିୟନ୍ତ୍ରଣକୁ ରଖିପାରିବି ବା କଣ୍ଟ୍ରୋଲ କରିପାରିବି, କ'ଣ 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 ମାନେ ଗୋଟେ ଜଣେ ବ୍ୟକ୍ତି କ'ଣ କ'ଣ ମାନେ ପଦକ୍ଷେପ ସେ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି? ଶୁଣନ୍ତୁ, ଆମେ ମୂଳରୁ ଆଲୋଚନା କରିଛୁ ଯେ ଲୋଭ ହେଉଛି ଗୋଟିଏ ପାପ, ପାପ ହେଉଛି ଗୋଟିଏ ରୋଗ। ଆଜ୍ଞା, ଯଦି ମୋତେ ଗୋଟେ ରୋଗ ହେଇଛି ତାହେଲେ ତା'ର ଚିକିତ୍ସାର ଆବଶ୍ୟକତା ରହିଛି। ଆଜ୍ଞା, ମୁଁ ନିଜକୁ ନିଜେ ଭଲ କରିପାରିବି ନାହିଁ। ସେହିପରି ଯଦି ମୁଁ ଜାଣୁଛି ଯେ ମୁଁ ଲୋଭ କରୁଛି ଆଉ ତାହା ଏକ ପାପ, ତାହେଲେ ମୋତେ ପାପରୁ ଯିଏ ମୁକ୍ତ କରିପାରିବେ ତାଙ୍କର ପ୍ରଥମେ ଶରଣ ନେବାର ଆବଶ୍ୟକତା ରହିଛି। ଆଜ୍ଞା, କାରଣ ମୁଁ ଜାଣେ ଏହି ପ୍ରକାର ଗୋଟିଏ ପରିସ୍ଥିତି ଭିତରେ ମୁଁ ଅଛି ଯାହା ଭିତରୁ ମୁଁ ନିଜେ ନିଜକୁ ମୁକ୍ତ କରିପାରୁନାହିଁ କି ପାରିବି ନାହିଁ। ଆଉ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ସବୁ ପାପ ନିମନ୍ତେ କୃଷାର୍ପିତ ହୋଇଥିଲେ, ପୁନରୁତ୍ଥିତ ହୋଇଥିଲେ। ଆଜ୍ଞା, ଆଜି ସେ ଜୀବିତ ଅଛନ୍ତି, ଆଉ ସେ ହିଁ କେବଳ ଆମମାନଙ୍କର ପାପ କ୍ଷମା କରିପାରନ୍ତି। ଆଜ୍ଞା, କାରଣ ଯେଉଁ ପାପର ମୂଲ୍ୟ ଆମକୁ ଦେବାକୁ ପଡ଼ିଥାନ୍ତା ସେ ତାହା ଦେଇସାରିଛନ୍ତି। ଆଜ୍ଞା,
ତେଣୁ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ମୋର ଯେଉଁ ପାପ ବି ଥାଉ ନା କାହିଁକି, ଲୋଭ ତା ମଧ୍ୟରୁ ଗୋଟିଏ ବିଶିଷ୍ଟ ପାପ ଆଜ୍ଞା, ତେଣୁ ଯାହା ବି ଥିଲେ ମଧ୍ୟ ଈଶ୍ୱରଙ୍କ ପାଖକୁ ଯଦି ମୁଁ ଆସିବି, ଯଦି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବି, ସେ ମୋ ଜୀବନକୁ ପରିବର୍ତ୍ତନ କରିବେ ଆଜ୍ଞା, ଆଉ ସେ ଯଦି ମୋ ହୃଦୟକୁ ପରିବର୍ତ୍ତନ କରିବେ, ମୋ ହୃଦୟରେ ସେ ବାସ କରିବେ, ତାହେଲେ ଲୋଭ ମୋତେ ଛାଡ଼ି ଚାଲିଯିବ ଆଜ୍ଞା। ଠିକ ଅଛି, ତ ଅନେକ ସମୟରେ ତାରାବ୍ରାଣ ସଂଗ୍ରାମ ସିଂ, ଅନେକ ସମୟରେ କ'ଣ ହୁଏ, ଜଣେ ବ୍ୟକ୍ତି ସେ ଜାଣିପାରେନି ଯେ ମୋ ଭିତରେ ଗୋଟେ ଲୋଭ କହିକି ଗୋଟେ ଜିନିଷ ଅଛି, ଆଉ ମୋତେ ଏଥିରୁ ଉଦ୍ଧାର ପାଇବାର ଅଛି, ମୋତେ ଏଥିରୁ ରିକଭରି କରିବାର ଅଛି, ମୋତେ ଏଥିରୁ ବାହାରିବାର ଅଛି, ଯଦ୍ୱାରା ମୁଁ ଏକ ସ୍ୱାଭାବିକ ଜୀବନଯାପନ କରିପାରିବି। ତେବେ ଜଣେ ସିନା ଜାଣିଲେ ସେ ଲୋଭରୁ ସେ କି ତା'ର କେମିତି ସେଥିରୁ ସେ ତାକୁ ସେ ରୋକିପାରିବ? ତ ଆକ୍ଚୁଆଲି ଜଣେ ଲୋକ, ଯେଉଁମାନେ ସବୁ ଦେଖୁଛନ୍ତି ଆମର ଦର୍ଶକ ବୃନ୍ଦମାନେ ବନ୍ଧୁମାନେ, ଯେଉଁମାନେ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବା ଉଚିତ ଯେ ଜଣେ ବ୍ୟକ୍ତି କେମିତି ଜାଣିବ ଯେ ମୋ ଭିତରେ ସେ ଲୋଭ ମାନେ ପ୍ରକୃତି ଅଛି, ଆଉ ମୋତେ ସେ ଲୋଭରୁ ଓଭରକମ୍ ମୋତେ କରିବାର ଅଛି। ଅନେକ ସମୟରେ କହନ୍ତି, ଅନେକ ସମୟରେ ଅନେକଙ୍କର ଧାରଣା ଅଛି ଯେ କିଛି ହାସଲ କରିବାଟା କିଛି ଖରାପ ବିଷୟ ନୁହଁ। ଯଦି ମୁଁ ଜଗତରେ ବଞ୍ଚିଛି, ମୋର ପରିବାର ଅଛି, ମୋର ପିଲା ଛୁଆ ଅଛନ୍ତି, ମୋର ସବୁ ଅଛି, କିଛି ହାସଲ କରିବା ବା କିଛି ପାଇବାଟା କିଛି ଖରାପ ବିଷୟ ନୁହଁ। ତେବେ ଜଣେ ବ୍ୟକ୍ତି କେମିତି ଜାଣିବ ଯେ ବାସ୍ତବରେ ମୋ ଜୀବନରେ ସେହି ପ୍ରକାର ଲୋଭର ପ୍ରକୃତି ବା ଅତିଶୟ ଲୋଭ ମୋ ଜୀବନରେ ଅଛି? ଜଣେ ଲୋକ ଲୋଭ ଅଛି କି ନାହିଁ ଜାଣିବା ପାଇଁ ତାକୁ ବିଶେଷ କିଛି କରିବାକୁ ପଡ଼େ ନାହିଁ। ପ୍ରଥମ ବିଷୟ ହେଉଛି ସେ ତା ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ନୁହେଁ। ଆଜ୍ଞା, ଏଇଟା ପ୍ରଥମ କଥା, ସେଇଟା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଯଦି ସେ ଅନ୍ୟମାନଙ୍କ ଜିନିଷ ପ୍ରତି ଲୋଭ କରୁଛି, ସେ ଜିନିଷପତ୍ର ହେଇପାରେ, ସମ୍ପତ୍ତି ହେଇପାରେ, କିମ୍ବା ଯେ ପ୍ରକାର ପରିସ୍ରମ ପ୍ରଥମ ଅଧ୍ୟାୟରେ କହୁଥିଲେ ଯେ ସ୍ତ୍ରୀ ବି ହେଇପାରେ କିମ୍ବା ଝିଅ ହେଇପାରେ, ଯାହା କିଛି କିମ୍ବା ପଦ ବି ହେଇପାରେ, ଯଦି ସେଥିପ୍ରତି ଲାଳସଟା ବଢ଼ୁଛି, ଆଉ ଖାଲି ଲାଳସଟା ମନ ଭିତରେ ଅଛି ତାହା ହିଁ ନୁହେଁ, କିନ୍ତୁ କେମିତି ସେଟାକୁ ମୁଁ ପାଇବି ସେଥିର ଯୋଜନା ବି ତିଆରି କରୁଛି, ଭାବୁଛି ସବୁବେଳେ ଦିନ ରାତି ସେ କଥା ଭାବୁଛି, ଆଉ କେତେ ଗୁଡ଼ାଏ ପଦକ୍ଷେପ ସେ ତିଆରି କରୁଛି ଯେଉଁଟାକି ଉଚିତ ନୁହେଁ, ତାହେଲେ ସେଥିରୁ ସେ ଜାଣିପାରୁଛି ଯେ ସେ ଲୋଭୀ ଅଟେ। କିନ୍ତୁ ସମସ୍ୟା ହେଉଛି କ'ଣ, ପାପ ଗୋଟେ ଏମିତି ବିଷୟ ଯେଉଁଟାକି ମନୁଷ୍ୟକୁ ଅନ୍ଧ କରିପକାଏ। ଆଜ୍ଞା, ସେ ନିଜ ଛଡ଼ା ସେ ଆଉ କିଛି ଦେଖିପାରେ ନାହିଁ, ଏବଂ ନିଜକୁ ସେ ଗର୍ତ୍ତରେ ପଡ଼ିଥିବା ଅବସ୍ଥାରେ ମଧ୍ୟ ଦେଖିପାରେ ନାହିଁ, କିମ୍ବା ସେ ନିଆଁରେ ଜଳିଯାଉଛି ସେଇଟା ସେ ବୁଝିପାରେ ନାହିଁ। ପାପ ହେଉଛି ଏ ପ୍ରକାର ବିଷୟ। ସେଥିପାଇଁ ଏହି କ୍ଷେତ୍ରରେ ଯେମିତି ପରେଶ ଭାଇ ପୂର୍ବରୁ କହିଲେ ଯେ ଜଣେ ମାତ୍ର ଯିଏକି ଆମମାନଙ୍କୁ ଏଥିରୁ ମୁକ୍ତ କରିପାରନ୍ତି ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନଙ୍କର ସମସ୍ତଙ୍କର ପାପରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ବୋଲି ସେ ଆସିଥିଲେ, ନିଜର ପ୍ରାଣକୁ ଦେଲେ, ଏବଂ ଲୋଭ ମଧ୍ୟ ସେ ପାପ ମଧ୍ୟରୁ ଗୋଟିଏ। ତେବେ ଜଣେ ବ୍ୟକ୍ତି ଯେତେବେଳେ ଏଇଟାକୁ ସେ ଜାଣିପାରୁଛି ବା ଦେଖିପାରୁଛି ଯେ ତା'ଠାରେ ଏହିସବୁ ଗୁଡ଼ାକ ବଢ଼ୁଛି, ତାହେଲେ ସେ ଜାଣି ନେଉଛି ଯେ ସେ ଲୋଭୀ ଅଟେ, ଆଉ ଏଥିରୁ ବାହାରି ଆସିବା ପାଇଁ ତାକୁ ନିଶ୍ଚୟ ଆଉ ତା'ର ହୃଦବୋଧ ଆସିବା ଦରକାର। କିନ୍ତୁ ସେ ନିଜେ ଚେଷ୍ଟା କଲେ ଅନେକ ସମୟରେ ବାହାରି ପାରିବ ନାହିଁ। ଆଜ୍ଞା, କାରଣ ଲୋଭ ଗୋଟେ ଦୌଡ଼ି ଭଳି, ତାହା ଛୋଟରୁ ଆରମ୍ଭ ହୋଇକି ବଢ଼ି ବଢ଼ି ଗଲାବେଳକୁ ସେ ବାନ୍ଧି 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 ଯେମିତିକି ଗୋଡ଼ରୁ ବାନ୍ଧିକି ପୁରା ବେକ ପର୍ଯ୍ୟନ୍ତ ବାନ୍ଧିଲା ଭଳି, ଆଉ ଯିଏ ଗୋଡ଼ରୁ ବେକ ପର୍ଯ୍ୟନ୍ତ ବନ୍ଧା ଥିବ ସେ ଖୋଲିବ, ସେ ନିଜକୁ କେବେ ବି ଖୋଲିପାରିବ ନାହିଁ। ଆଜ୍ଞା, ଆଉ ଏଇ କ୍ଷେତ୍ରରେ ଆଉ ଜଣଙ୍କର ଆବଶ୍ୟକତା ଅଛି ସେ ବନ୍ଧନ ଫିଟେଇବା ପାଇଁ, ଆଉ ସେଇ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ସେ ବନ୍ଧନକୁ ଫିଟେଇ ପାରନ୍ତି। ଯେମିତି ଆମେ ବର୍ତ୍ତମାନ ମାନେ ଆଲୋଚନାରୁ ବୁଝିଲୁ ଯେ ସନ୍ତୁଷ୍ଟ ହେବା ମାନେ ପ୍ରତିଟି ଅବସ୍ଥାରେ, ପ୍ରତିଟି ସମୟରେ ମୋ ପାଖରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ ହେବି। ଯଦି ସନ୍ତୁଷ୍ଟ ମୋ ମନରେ ଅଛି, ସନ୍ତୁଷ୍ଟି ଅଛି, ତାହେଲେ ମୁଁ ଜାଣିବି ଯେ ମୁଁ ଲୋଭକୁ ନିୟନ୍ତ୍ରଣ, ମୋ ଲୋଭକୁ ମୁଁ ଲୋଭର ମାନେ ବସରେ ମୁଁ ନାହିଁ। ଏଥିରେ ଗୋଟେ ବିଷୟ, ଏଥିରେ ଗୋଟେ ବିଷୟ ଆଡ଼୍ କରି ଯେ ସାଧୁ ପାଉଲ, ଆଜ୍ଞା, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶେଷ ଦାସ ଥିଲେ, ଆଉ ପ୍ରଭୁଙ୍କ ପାଇଁ ସେ ବହୁତ କାର୍ଯ୍ୟ କରିଛନ୍ତି, ବାଇବଲ ଗୁଡ଼ାଏ ପୁସ୍ତକ ମଧ୍ୟ ଲେଖିଛନ୍ତି, ସେ ଏକଥା ଲେଖନ୍ତି ଯେ ମୁଁ ସବୁ ଅବସ୍ଥାରେ ସନ୍ତୁଷ୍ଟ ହେବା ପାଇଁ ଶିକ୍ଷା କରିଅଛି। ତା'ମାନେ ଏଇଟା ଆପେ ଆପେ ଆସେ ନାହିଁ। ଆଜ୍ଞା, ଜଣେ ବ୍ୟକ୍ତିକୁ ସେ ଶିଖିବାକୁ ପଡ଼େ, ଡେଭଲପ୍ କରିବାକୁ ପଡ଼େ, ଏଇଟା ଗୋଟେ ଡିସିପ୍ଲିନ୍, ଗୋଟେ ଶୃଙ୍ଖଳା ମଧ୍ୟ ଦେଇ ଯିବାକୁ ହେବ। ସବୁବେଳେ ଯେ ସ୍ୱାର୍ଥ କେନ୍ଦ୍ରିକ ଜୀବନ ମଧ୍ୟରେ ସେ ରହିବ ନାହିଁ, ତା ଉପରୁ ବାହାରି ଆସି ତା ଉପରେ ଜୟଯୁକ୍ତ ହୋଇକି ସେ ପ୍ରତିଟି ଅବସ୍ଥାରେ, ସେ ନିଜର ସାକ୍ଷ୍ୟ ଦେଇ କହନ୍ତି ପାଉଲ ଯେ ମୁଁ ଅଳ୍ପର ବି ସନ୍ତୁଷ୍ଟ
ଏବଂ ପ୍ରଚୁରତାରେ ମଧ୍ୟ ମୁଁ ସନ୍ତୁଷ୍ଟ। ସବୁବେଳେ ମୋ ପାଖରେ ପ୍ରଚୁରତା ନଥାଏ, ଅନେକ ସମୟରେ ଅଭାବ ମଧ୍ୟ ଦିଆଯାଇଛି, ଅନେକ ସମୟରେ କଷ୍ଟ ଦୁଃଖ ମଧ୍ୟ ସହିଛି, କିନ୍ତୁ ସବୁ ପରିସ୍ଥିତିରେ ମୁଁ ସନ୍ତୁଷ୍ଟ ରହିବା ପାଇଁ ଶିକ୍ଷା କରିଅଛି। ଆଉ ଏଇଟା ସେ କେଉଁଠୁ ଶିଖିଲେ? ତାଙ୍କର ନିଜର ଶକ୍ତିରୁ ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ସେ ଶେଷରେ ସେ କହୁଛନ୍ତି, ସେ ଚାରି ଅଧ୍ୟାୟ ଫିଲିପିଅ ଚାରି ଅଧ୍ୟାୟର 13 ପଦରେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏଇ ପରେଶ ଦାସ ଆପଣଙ୍କୁ ମାନେ ପଚାରିବି, ଯେମିତି ପ୍ରଥମ ଯେମିତି ଆମେ ଦେଖିଲୁ ଆଲୋଚନାରୁ ଆମେ ବୁଝିଲୁ ଯେ ଏକ ସନ୍ତୁଷ୍ଟି, ଏକ ସନ୍ତୁଷ୍ଟ ମନୋଭାବ, ଯେତେବେଳେ ଆମେ ସନ୍ତୁଷ୍ଟ ହେଉ ମାନେ କୌଣସି ବିଷୟରେ, ତାହେଲେ ଆମେ ଆମେ ଭାବିବା ଯେ ଆମେ ଭିତରେ ଲୋଭକୁ ଆମେ ନିୟନ୍ତ୍ରଣ ମଧ୍ୟରେ ବା ରଖିପାରିଛୁ। ଆଉ ଏହା ମାନେ ମଣିଷର ବି କାମ ନୁହଁ, ଯେତେବେଳେ ଆମେ ମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ତାହେଲେ ଆମେ ସେଥିରୁ ସେ ପ୍ରକୃତିରୁ ବା ସେ ସ୍ୱଭାବରୁ ଆମେ ବା ଓଭରକମ୍ କରିବାର ଏକ ସୁଯୋଗ ଆମ ସମ୍ମୁଖରେ ଥାଏ। ଏଇ ବିଷୟରେ ଆପଣ ଆଉ କିଛି ଅଧିକ ଯୋଗ କରିକି କିଛି ପାରିବେ କି? ମୁଁ ଗୋଟିଏ କଥା କହିବି, ଯେତେବେଳେ ଆମେ ଆଲୋଚନାକୁ ଆଜି ପାଇଁ ଶେଷ କରିବାକୁ ଯାଉଛୁ, ଆଜ୍ଞା, ଗୋଟିଏ ବଡ଼ ବିଷୟ ହେଉଛି ଯେ କିଏ ମୋତେ ସନ୍ତୁଷ୍ଟ କରିପାରେ। ଆଜ୍ଞା, ଏହାର ଉତ୍ତର ହେଉଛି ଯେ ମୁଁ ଯେଉଁ ଜୀବିତ ଈଶ୍ୱରଙ୍କୁ ଜାଣେ, ଯାହାଙ୍କ ସହିତ ମୋର ଦିନେ ନା ଦିନେ ଦେଖା ହେବ, ଆଉ ଯାହାଙ୍କ ସହିତ ମୁଁ ଅନନ୍ତକାଳ ବାସ କରିବା ପାଇଁ ଇଚ୍ଛା କରେ, ଆଜ୍ଞା, ସେହି କେବଳ ମୋତେ ସନ୍ତୁଷ୍ଟ କରିପାରନ୍ତି। ଆଜ୍ଞା, ତା ବାହାରେ ଆଉ କିଛି ନାହିଁ। ଆଉ ଯଦି ମୁଁ ତାଙ୍କୁ ପାଇବି, ତାହେଲେ ଏଇ ଜଗତର ଧନ ସମ୍ପତ୍ତି, ଜମି ବାଡ଼ି, ଟଙ୍କା ପଇସା ଏସବୁର ମୋର ଆସକ୍ତି ରହିବ ନାହିଁ। ଆଜ୍ଞା, ଏଭ୍ରି ପୁସ୍ତକ ଯେଉଁଟା ନୂତନ ନିୟମରେ ଆମେ ପଢ଼ୁଛୁ, ତା'ର 13 ପର୍ବ 5 ପଦରେ ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଆଜ୍ଞା, କାରଣ ସେ ନିଜେ କହିଅଛନ୍ତି, ମାନେ ଈଶ୍ୱର ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ଆଜ୍ଞା, ମୋତେ ଯଦି ମୋର ଈଶ୍ୱର ଯିଏ ମୋତେ ସୃଷ୍ଟି କରିଛନ୍ତି ସିଏ ଯଦି କହୁଛନ୍ତି, ଇଟ୍ ଇଜ୍ ଏ ପ୍ରମିସ୍, ସେ ଗୋଟିଏ ମୋତେ କଥା ଦେଉଛନ୍ତି ଯେ ମୁଁ ତୋତେ କେବେ ବି ଛାଡ଼ିବି ନାହିଁ, ମୁଁ ତୋତେ କେବେ ବି ପରିତ୍ୟାଗ କରିବିନି, ତା ବାହାରେ ମୋର ଆଉ କ'ଣ ଧନ ସମ୍ପତ୍ତି ଦରକାର? ଆଜ୍ଞା, ଠିକ୍ ଅଛି। ତ ଆଜି ପାଇଁ ସମୟ ଏଠି ତ ସମାପ୍ତ ହୋଇ ଆସୁଛି। ଆଉ ଆମେ ଯେତିକି ଆଜି ଆଲୋଚନାରୁ ଆଜି ଆମେ ଏକ ମାନେ କନକ୍ଲୁଜନ୍ରେ ପହଞ୍ଚିଲେ ଯେ ବାସ୍ତବରେ ଏକ ସନ୍ତୁଷ୍ଟି ମନୋଭାବ, ଏକ ଯେତେବେଳେ ଆମ ମନ ଭିତରେ ସନ୍ତୁଷ୍ଟ ହଉ, ମୋର ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ, ମୋତେ ପ୍ରଭୁ ଯାହା ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ ଯେତେବେଳେ ମୁଁ ରହିବି, ଆଉ ସେତେବେଳେ ବାସ୍ତବରେ ମୁଁ ସେ ଲୋଭକୁ ଲୋଭରୁ ମୁଁ ବାହାରି ପାରିବି, ଆଉ ଲୋଭ ମୋ ଜୀବନକୁ ନିୟନ୍ତ୍ରଣ କରିବାରେ ସେ ବିଫଳ ହେବ। ତେବେ ବହୁତ ବହୁତ ଧନ୍ୟବାଦ ଦିଏ, ଆପଣମାନେ ସମ୍ପର୍କ ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ବହୁତ ଚିନ୍ତିତ ମତାମତ ରଖିଲେ। ଆଉ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ବିଶ୍ୱାସ କରେ ଯେ ଆପଣ ଏଇ 2ଟି ଅଧ୍ୟାୟର ଆଲୋଚନାରେ ଆପଣ ନିଶ୍ଚିତ ଭାବରେ କିଛି ଶିଖିପାରିଥିବେ, ଆଉ ପରବର୍ତ୍ତୀ ଅଧ୍ୟାୟରେ ଏହାର ପ୍ରତିକାର, ଯେ ବାସ୍ତବରେ ଆପଣମାନେ କ'ଣ କଲେ ଏଇ ଲୋଭର ପ୍ରକୃତିରୁ ଆପଣମାନେ ଓଭର କମ୍ ଆପଣମାନେ କରିପାରିବେ, ଏବଂ ଏ ଲୋଭକୁ ଆପଣ ଜୀବନରେ ଆପଣଙ୍କର ପରିବାର ଜୀବନରୁ, ଆପଣଙ୍କର ବ୍ୟକ୍ତିଗତ ଜୀବନରୁ ଆପଣ ବାହାର କରିପାରିବେ। ଆଉ ବାସ୍ତବ ଆନନ୍ଦ ଯାହା ଈଶ୍ୱର ଆପଣଙ୍କ ଜୀବନରେ ଦେଇଛନ୍ତି ତାହା ଆପଣ ଅନୁଭବ କରିବେ, ଆଉ ସେ ଆନନ୍ଦ ଆପଣଙ୍କ ଜୀବନକୁ କ'ଣ କରିବ ନା ମୁକ୍ତ କରିବ, ଏବଂ ଆପଣ ଶେଷରେ ଅନନ୍ତ ଜୀବନର ଆପଣ ଅଧିକାରୀ ହୋଇପାରିବେ। ବାସ୍ତବରେ ଏ ଜଗତ ଆମର ଚିରସ୍ଥାୟୀ ବାସସ୍ଥାନ ନୁହଁ, ଆଉ ଆମେ ଯେତେ ଅଧିକ ଏ ଜଗତ ପାଇଁ ଆମେ ସଞ୍ଚୟ କରିବା, ସେତେ ଅଧିକ ଆମେ ଈଶ୍ୱରଠାରୁ ଆମେ ଦୂରେଇ ଚାଲିଯିବା। ତେବେ ଆଜି ପାଇଁ ସମୟ ଏଇଠି ସମାପ୍ତ ହୋଇଯାଇଛି, ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ପ୍ରସଙ୍ଗ ନେଇ ପୁଣି ଥରେ ଆମେ ଆଲୋଚନା କରିବା। ଆଉ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।